ଆମର ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ରାୟ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଆମ ଢେଙ୍କାନାଳ ଅଞ୍ଚଳରେ ସଂଘ କାମରେ ସେ ପ୍ରଥମେ ପାଠ ପଢ଼ିକି ଆସି ସାରିଲା ପରେ ତାଙ୍କୁ ସଂଘ କାମରେ ଢେଙ୍କାନାଳ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଛାତ୍ର ସଂଗଠନର କାମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ପ୍ରଦେଶ ସ୍ତରର ସଂଗଠନ ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ ଆମେ ମୋ ପାଇଁ ତ ବ୍ୟକ୍ତିଗତ ଆଜି ବହୁତ କ୍ଷତିର ସମୟ। କୃଷ୍ଣମାହିଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଁ ଏ ବିଚାରଧାରାରେ ବିଚାର ପରିବାରରେ ସଂଗଠକ ଭାବେ କାମ କରିବା ଆରମ୍ଭ କରିଥିଲି। ହାଇସ୍କୁଲ ଅବସ୍ଥାରୁ ସଂଘରେ ମିଶାଇବା, ଶାଖାକୁ ଡାକି ନେବା, ପରବର୍ତ୍ତୀ ଅବସ୍ଥାରେ ABBP ର କାର୍ଯ୍ୟକର୍ତ୍ତା ଭାବେ ଆମମାନଙ୍କୁ ତିଆରି କରିବା, ରାଷ୍ଟ୍ରବାଦ, ଦେଶପ୍ରେମ, ସମାଜ ସେବା ସମ୍ପର୍କରେ ପ୍ରାଥମିକ ପାଠ ଶ୍ରୀ କୃଷ୍ଣଚନ୍ଦ୍ର ରାୟ ଆମକୁ ପଢ଼ାଇଥିଲେ। ମୁଁ ନୁହେଁ, ଆମ ଭଳିଆ ଅନେକ କାର୍ଯ୍ୟକର୍ତ୍ତାମାନଙ୍କୁ ଭଲ ମଣିଷ ହେବାର ପ୍ରେରଣା ଦେଇଥିଲେ, ସାମାଜିକ କାର୍ଯ୍ୟକର୍ତ୍ତା ହେବାର ପ୍ରେରଣା ଦେଇଥିଲେ। ଜୀବନ ତମାମ ଜଣେ ମେଧାବୀ ବିଦ୍ୟାର୍ଥୀ ହେବା ପରେ ବି ଯଦି ବ୍ୟକ୍ତିଗତ ଜୀବନରେ ଯାଇଥାନ୍ତେ ଅନେକ ଉଚ୍ଚତାକୁ ବ୍ୟକ୍ତିଗତ ସଫଳତା ହାସଲ କରିପାରିଥାନ୍ତେ, କିନ୍ତୁ ନିଜକୁ ସାମାଜିକ କାମରେ ସମର୍ପିତ କରିକି ନିଜର ଜୀବନକୁ ସମର୍ପିତ କରିକି ଇଏ କାମ କରୁଥିଲେ। ତାଙ୍କ ପ୍ରେରଣାରେ ଆଜି ବି ଅନେକ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଲମ୍ବା ସମୟ ପାଇଁ ପ୍ରେରଣାର ବିଷୟ ରହିବ। ସେ ଆମର ଲମ୍ବା ସମୟ ମାର୍ଗଦର୍ଶକ ଥିଲେ ଆଉ ଅନେକ କାର୍ଯ୍ୟକର୍ତ୍ତାଙ୍କର ଜୀବନ ପର୍ଯ୍ୟନ୍ତ ମାର୍ଗଦର୍ଶକ ରହିବେ।